ଭିତରେ କାଠ ଲୁକେଇବାକୁ ପଡିବ କାହିଁକି ନା ଫରେଷ୍ଟ ଗାର୍ଡ ଆସୁଛି। ପୁଷ୍ପା ପୁଷ୍ପା ବଡରଗିଆ ଉଡିବି ନାହିଁ ବେ ସାଲା। ତୁ ନୁହେଁ କି ନ ନୁହେଁ ବେ ଶଳା ଫରେଷ୍ଟ ଗାର୍ଡ ଆଇଲେ ତ ଗାଣ୍ଡି କରିଦେବ। ସେମାନେ ମୋର କିଛି କରିପାରିବେନି ବେ, କାହିଁକି ନା ମୋ ପାଖରେ ଅଛି ଆଇ କାର୍ଡ। ବାଳ କରିବ ଆରେ ସୁକୁଟା ତୁ ଯାଇକି ସେ ଗଛ ଉପରେ ବଇଥା, ଫରେଷ୍ଟ ଗାର୍ଡ ଆସିଲେ ମତେ ପଥର ପକେଇବୁ। ଆମେ ଯିଏ ଯାହା କାମଟା କରେ। ପୁଷ୍ପା ପୁଷ୍ପା ଫରେଷ୍ଟ ଆସିଲା ବେ। ପଡ଼ିଗଲି ସব ବାଳ ବେପାର କରିବେ। ଆକୁ ପଥର ମାରିବାକୁ କହିଥିଲି, ଆକୁ ପର୍ବତ ପକଉଛି। ତା ବାଳୁକୁ ଅନଉନ ପଏସଟା କାଠ ନୁକ ବେ। ହେଇଗଲା ପୁଷ୍ପା କାଠ ଲୁକେଇବା ହେଇଗଲା। ସୁକୁଟା ଚନ୍ଦନ କାଠ କୋଉଠି ଲୁକେଇ ରଖିଛୁ ବେ? ଆମର କିଛି ଜଣା ନାହିଁ ସରକାର। अबे तो नाटा कोण बे काठा कोठे रुके जो खिचू पुष्पा पुष्पा बरगिया अबे पुष्पा तू नुहे कि ना नुहे काठ कोड रखुचु कहि दे। काठ हाणीनी मूलरू तप्ते देबी मो पाळरू ए नुहे बे पुष्पा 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 16 कोष्टिया पुष्पा 16 कोष्टिया आमे आठेई बुनु बे। पुष्पा 16 कोष्टिया रागी किछ करिबिनी बे रागी खाई बे।